ରାମ ଭରସାରେ ରାମପଦର ଜଙ୍ଗଲ ମଧ୍ୟରେ ଅଭିଶପ୍ତ ଜୀବନ କାଟୁଛନ୍ତି ଅଞ୍ଚଳବାସୀ। ନା ଅଛି ରାସ୍ତା, ନା ପହଞ୍ଚିଛି ବସୁଧା ଯୋଜନା। ଯେଉଁଠି ରାସ୍ତାର ହିଁ ଅବସ୍ଥା, ସେଠି ଶିକ୍ଷା ଆଉ ସ୍ୱାସ୍ଥ୍ୟ କଥା କିଏ ପଚାରେ। ଖାଲଖମା ପଥୁରିଆ ଅଙ୍କା ବଙ୍କା ପାହାଡ଼ିଆ ରାସ୍ତା, ଯେଉଁ ରାସ୍ତାରେ ଦୁଇ ଚକିଆ ମଧ୍ୟ ଯିବା ବହୁତ କଷ୍ଟ। ରାସ୍ତା ଅସୁବିଧା, ଆଉ ଏଠି ଆମେ ପ୍ରେସେଣ୍ଟ କ'ଣ ନେଲେ ବି ଟିକେ ଭୁଇଁକି ନେଉଛୁ, 5 କିଲୋମିଟର ହବ, ଆଉ ସେଥିପାଇଁ ବେଶୀ ସମସ୍ୟାରେ ପଡ଼ୁଛୁ। ଆଉ ପଞ୍ଚାୟତରେ ଯାଇ କହିଲେ ବି କିଏ ବୁଝୁନାହାନ୍ତି, କିଛି କରୁନାହାନ୍ତି। ଭୋଟ ଯେତେବେଳେ ଯଦି ଇଲେକ୍ସନ୍ ହେବ ସେତେବେଳେ ଧାଇଁ ପଳାଇ ଆସିବେ, ଏ ମା ମାନଙ୍କୁ ଗୋଡ଼ ଧରିବା, ଏ ବାପା ମାନଙ୍କୁ ଗୋଡ଼ ଧରିବା, ଏ ଆଖକୁ ଗୋଡ଼ ଧରିବା, ଏ ବାପା ଧନ ମୁଁ ଏତିକି ଦେବି ସେତିକି ଦେବି ବୋଲି କହିବେ। ଭୋଟ ମିଳିଗଲେ ତୁ କିଏ ରେ ବାପ, ଏଇଟା ପଚାରୁଛୁ ତୁ ହେଲା କି ବଙ୍ଗରେ ଅଛି ବୋଲିକି କଣ ବଙ୍ଗର ଜଙ୍ଗଲ ହେଇଛୁ ନା ପଶୁ ହେଇଛୁ ନା ଆଜ୍ଞା ନା କଣ ହେଇଛୁ। ମୋହନ ବ୍ଲକର ରାମପଦର ଗାଁ, ଘଞ୍ଚ ଜଙ୍ଗଲ ଓ ପାହାଡ଼ି ଅଞ୍ଚଳରେ ଅବସ୍ଥିତ ଏହି ଗାଁରେ ଆଦିବାସୀ ପରିବାର ବସବାସ କରନ୍ତି। ଆବାସ କଥା ଏଠି ନ କହିବା ଭଲ। ଡ୍ରୋନ୍ରେ ଉଠାଯାଇଥିବା ଏହି ଚିତ୍ର ବଖାଣୁଛି ଆବାସର ସତ୍ୟତା। ଗାଁର ସବୁ ଘରର ଛାତ ଟିଣ ଛପର, ଏହି ଘରେ ରହି ଏବେ ବି ଆବାସ ସ୍ୱପ୍ନ ଦେଖୁଛନ୍ତି ହିତାଧିକାରୀ। ଆମର ରହିବା ପାଇଁ ବାସଗୃହ କିଛି ନାହିଁ, ଏ ଆମେ ନିଜ ପଇସାରେ ଋଣ ବାଡ଼ି କରିକି ଛେଳି ଗୋରୁ ବିକିକି କୁଲିମୁଲିଆ ଖଟ ଖଟିକି ଏ ପଇସା ସଞ୍ଚୟ କରିକି ଟିଣ କିଛି ଆଣିକି ଆମେ ବାଡ଼ିକି ରହୁଛୁ। ଆଉ ଏ ବନ୍ୟା ବାତ୍ୟା ହେଲେ ତ ଆଉ ଏଠି ମୁଣ୍ଡ ନେଇକି ରହିବା ପଡ଼ିବନି, ହାଣ୍ଡିବା ପଳାଉଛୁ, ସେଠି 5-6 କିଲୋମିଟର ଖଣ୍ଡେ ଦୌଡ଼ିବାର ପଡ଼ିବ। ସେଠି ଗଲେ ଆମେ ରହୁଛୁ 2-3 ଦିନ ରହିବୁ, କେତେ ଦିନ ବାତ୍ୟା ହେବ ସେଦିନ ପର୍ଯ୍ୟନ୍ତ ରହିବୁ, ତାପରେ ଆଉ ଥରେ ପୁଣି ଫେର ଏଠି ଆସିବ। ଗାଁରେ ଅପହଞ୍ଚ ବସୁଧା ଯୋଜନା, ପିଇବା ପାଣି ଟୋପେ ପାଇଁ ଆଜି ଯାଏଁ ମାଇଲ ମାଇଲ ଚାଲୁଛନ୍ତି ଗ୍ରାମବାସୀ। ପାହାଡ଼ ତଳେ ଥିବା କୂଅ ଭରସାରେ ପୁରା ଗାଁ। ତେବେ ଖରା ବଢ଼ିବା ସହ ଏହି କୂଅ ମଧ୍ୟ ଦିଏ ଧୋକା, ଶୁଖିଯାଏ କୂଅର ପାଣି। ଆମକୁ ବେଶୀ ଅସୁବିଧାରେ ଆମେ ରହୁଛେ ଏ ପର୍ବତ ଜାଗାରେ, ହେଲେ ଏବେ କୂଅରେ ବି ପାଣି ନାହିଁ, ସମସ୍ତେ ଗାଧେ ଗଲେ କି କିଏ ଲାଷ୍ଟ ହେଇଥିବ ସେମାନେ ଖାଲି କାଦ ପାଣି ଆକା ପାଉଛନ୍ତି। ଏବେ ସେ ତଳକୁ ଯାଇକି ଆଜି ପାଣି ଆଣିଛୁ, ପିଲା ଯାକ ସେ କିଏ କାକରେ ଧରୁଛନ୍ତି କିଏ ମୁଣ୍ଡରେ ଧରୁଛନ୍ତି, ଚିନ୍ତା ହେଇକି ସେ ବିଲ ମାଳକୁ ଯାଇକି ଆମେ ପାଣି ଆଣିଛୁ, ହେଲେ ବି ଏ ଗାଁରେ କି ସରକାର ଗୋଟେ ଅଛି ଯେ ଆମକୁ ଏତେ ଅସୁବିଧାରେ ରଖୁଛି, ଆମକୁ କି ସାହାଯ୍ୟ ଗୋଟେ କରିପାରୁନି। ଭୁଟ ଦେବ, ଏଇଟା ଦେବ, ସେଟା ଦେବ ବୋଲି ମୁଁ କହିଲି ତମେ ଭୁଟ ଦେବ ଆଗରେ, ଭୁଟ ଦେବୁ ଆମେ, ତମେ ଆଗରେ ଦିଅ, ଆମେ ପଥରେ ତମକୁ ଭୁଟ ଦେବୁ, ଆଗରେ ଦାଣ୍ଡରୁଡ ଦିଅ, ଘର ଦିଅ, ପାଣି ଦିଅ। ଯୋଜନା ପରେ ଯୋଜନା ଗଲା, ନେତା ବଦଳିଲେ, ମନ୍ତ୍ରୀ ବି ବଦଳିଲେ, କିନ୍ତୁ ବଦଳିଲା ନାହିଁ ରାମପଦର ଗାଁର ଚିତ୍ର। ନେତାଙ୍କ ମିଛ ପ୍ରତିଶ୍ରୁତି ଆଦିବାସୀଙ୍କ ପାଇଁ ପାଲଟିଛି ପ୍ରତାରଣା। ଶେଷରେ ନିରାଶ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।